ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ସକାଳୁ ସକାଳୁ ଟିଭିରେ ଟିକେ ଠାକୁରଙ୍କର ଦର୍ଶନ କରିଥିଲି। ଆଜି ଥିଲା ବାହୁଡ଼ା ଯାତ୍ରା। ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ 9 ଦିନ ପରେ ଆଜି ବଡ଼ ଦେଉଳକୁ ଫେରୁଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମୁଁ ମୋ ଝିଅକୁ ରେଡ଼ି କରିଥିଲି ସ୍କୁଲ ପାଇଁ। ସେ ସ୍କୁଲ ପାଇଁ ରେଡ଼ି ହେଇଗଲା। ତାପରେ ଟିଫିନ୍ ବକ୍ସ ରେଡ଼ି କରି ମୁଁ ତା ବାବା ସହିତ ପଠାଇ ଦେଇଥିଲି ତାକୁ ସ୍କୁଲ। ତାପରେ ମୁଁ ପଳେଇ ଆସିଥିଲି ପୂଜା କରିବା ପାଇଁ। ପୂଜା କରିସାରିଲା ପରେ ମୁଁ ଲଞ୍ଚ ପ୍ରସ୍ତୁତ କଲି। ଲଞ୍ଚରେ ଥିଲା ମୋର ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ, ତା ସହିତ ପୋଟଳ କୋରମା। ତାକୁ ଖାଇସାରିଲା ପରେ ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଦେଇ ଦେଇଥିଲି। ଆମ ରୁମ୍ ପାଖରେ ଥିବା ସେ ଗୋଟେ ସାଇବାବା ମନ୍ଦିରକୁ ଯାଇଥିଲୁ। ସେଠି ଗୋଟେ ନୁହେଁ, ଦୁଇଟା ମନ୍ଦିର ଥିଲା। ପ୍ରଥମେ ଆମେ ସାଇବାବା ମନ୍ଦିର ଯାଇଥିଲୁ। ପ୍ରଥମେ ଛୋଟ ସାଇବାବାଙ୍କର ଗୋଟେ ମୂର୍ତ୍ତି ଥିଲା। ମୋ ଝିଅ ସେଠି ନମସ୍କାର କଲା। ଏଠି ସାଇବାବାଙ୍କର ଗୋଟେ ବହୁତ ବଡ଼ ଫଟୋ ଲାଗିଛି। ଆଉ ଏପଟେ ସବୁବେଳେ ପାଇଁ ଏଇଟା, ଦିନ ରାତି ସବୁବେଳେ ପାଇଁ ଏଇଟା ଜଳେ। ତାପରେ ଆମେ ପଳେଇ ଆସିଲୁ ଠାକୁରଙ୍କ ମନ୍ଦିର ଭିତରକୁ। ମୋ ଝିଅ ଏଠି ଗୋଟେ ଫୁଲ ଧରି ଠିଆ ହେଇଛି। କହୁଛି, "ମାମା, ମୋ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି।" ମୁଁ ବି ତାକୁ ଫୁଲ ଗୋଟେ ଦେଖେଇଲି। ମୁଁ କହିଲି, "ମୋର ବି ସୁନ୍ଦର ଦେଖାଯାଉଛି, କିନ୍ତୁ ଏଇଟା ଠାକୁରଙ୍କ ପାଦ ତଳେ ଦିଆଯିବ।" ତ ଆମେ ଲାଇନ୍ରେ ଛିଡ଼ା ହେଇଗଲୁ। ତାପରେ ସେ ଫୁଲକୁ ଆମେ ଠାକୁରଙ୍କ ପାଦ ତଳେ ରଖି ଠାକୁରଙ୍କୁ ପ୍ରଣାମ କଲୁ। ଏଠି ସମସ୍ତେ ପ୍ରସାଦ ବାଣ୍ଟନ୍ତି। ଯେଉଁମାନଙ୍କର ମାନସିକ ଥାଏ, ସେମାନେ ପ୍ରସାଦ ଲଡ଼ୁ ବାଣ୍ଟନ୍ତି। ଆଜି ବି ବଣ୍ଟା ହେଉଥିଲା। ମୁଁ ବି ଟିକେ ପ୍ରସାଦ ନେଇକି ଆସିଲି। ତାପରେ ଆମେ ପଳେଇ ଆସିଲୁ ତଳେ ଥିବା ଚାମୁଣ୍ଡେଶ୍ୱରୀ ମନ୍ଦିରକୁ। ମା ଚାମୁଣ୍ଡେଶ୍ୱରୀଙ୍କର ଆଳତି ଥିଲା। ସେଠି ବି ଆଳତି ସାରିଲୁ। ତାପରେ ଘରକୁ ପଳେଇ ଆସିଲୁ। ରାତିରେ ଲଞ୍ଚରେ ଥିଲା ଆମର ଆଳୁ ପରଟା ସହିତ ଦହି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।